ସକାଳୁ ତୁ କେତେବେଳେ ପଢୁଛୁ? କେତେବେଳେ? ବଡ଼ ପାଟିରେ କହ। ସନ୍ଧ୍ୟାବେଳେ କେତେବେଳେ ପଢୁଛି? ନାଇଁ ଦିନ ଯାକ ତୁ କେତେବେଳେ ପାଠ ପଢୁଛୁ? ଦିନ ଯାକ ସକାଳେ ପଢୁଥିଲୁ? ହଁ। କେତେବେଳେ ପଢୁଥିଲୁ ସକାଳେ? ସକାଳେ ପାଠ ପଢୁଥିଲି। ପଢୁଥିଲୁ? କ'ଣ ପଢୁଥିଲୁ? ଅ ତାପରେ ଅଛି ଅବରେ ହସେ। ଭଲ ପାଠ ପଢୁଛୁ, ଭଲ ପଢୁଛୁ। ଅପରେ ହସେଇ, ଅପରେ ତାପରେ ଆ, ଆ ତାପରେ କାଲି ଏଇଠି ବସିକି ପାଠ ପଢୁଥିଲି। ଏଇଠି ବସି ପଢୁଥିଲୁ? ହଁ। ୱାଓ, ବଢ଼ିଆ ଆଉ ବଢ଼ିଆ। लड़की अच्छी है, लड़की अच्छी है ना। ଆମ ବାପି ସେଇଠି ଚଢୁଥିଲା। ବେବି ଚଢୁଥିଲା ସେଠି? ହଁ। ଆଉ ଖାଲି ସକାଳେ ପାଠ ପଢୁଥିଲୁ, ଆଉ ସନ୍ଧ୍ୟାବେଳେ ପଢୁନୁ? ହଁ। କେତେବେଳେ? ସନ୍ଧ୍ୟାବେଳେ କେତେବେଳେ? କାଲି ପଢୁଥିଲୁ? କାଲି ସନ୍ଧ୍ୟାବେଳେ ପଢୁଥିଲୁ? ହଁ। ହଁ, ପାଠ କାହିଁ? ସନ୍ଧ୍ୟାବେଳେ ପଢୁଥିଲୁ, ପାଠ କାହିଁ? ପାଠ ଏଇଠି। ପାଠ ଏଇଠି? ପାଠ ଏଇଠି? ଆଉ ତ ମୁଣ୍ଡରେ କାହିଁ ନାହିଁ? ପାଠ ଏଇଠି, ମୁଣ୍ଡରେ କାହିଁ ନାହିଁ? ପାଠ କୋଉଠି? ପାଠ କାହିଁ? କାଲି ଠାକୁର ପାଖକୁ ଯାଇଥିଲି। କୋଉଠି ଯାଇଥିଲୁ? ଠାକୁର ପାଖକୁ। ଠାକୁର ପାଖକୁ? ସେଇଥିପାଇଁ ପଢିନୁ? ସେଇଥିପାଇଁ ପଢିନୁ? ହଉ ଆଉ କାଲି ପଢିବୁ। ଏଥର ପଢିବୁ ତ? ପ୍ରମିସ୍? ଓକେ।